ଆସ ବିଲରେ ଚାଷ କରିବା। ବର୍ତ୍ତମାନ ପାଇଁ ଆମେ ଟ୍ରାକ୍ଟର ଉପରେ ବସିଛୁ। ଆଉ ବିଲ ବର୍ତ୍ତମାନ ପାଇଁ ଚାଷ ହେଉଛି। ଆଉ ଦେଖ ଲଙ୍ଗଳ ପଡ଼ିଛି ବିଲରେ। ଆମର ଡ୍ରାଇଭର ବି ଅଛନ୍ତି ବିଜୁ ଭାଇ, ସେ ବର୍ତ୍ତମାନ ପାଇଁ ଟ୍ରାକ୍ଟର ଚଲାଉଛନ୍ତି। ବଢ଼ିଆ ଲାଗୁଛି ଟ୍ରାକ୍ଟରରେ ବସିବାକୁ, ବହୁତ ବଢ଼ିଆ ଲାଗୁଛି। ଟ୍ରାକ୍ଟର ବର୍ତ୍ତମାନ ପାଇଁ ଚାଷ କରୁଛି। ଟ୍ରାକ୍ଟରରେ ଗଲା ଟ୍ରାକ୍ଟର। ଆମର ବିଜୁ ଭାଇ ହେଭି ଡ୍ରାଇଭର, ଯିଏକି ଭଲ ଗାଡ଼ି ଚଲାଉଛନ୍ତି। ସେଠି ଦେଖ ସବୁ ଲୋକ ଦେଖୁଛନ୍ତି।